ମନ୍ଦାକିନୀ କର, ଅଧ୍ୟକ୍ଷା, ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଜାତୀୟ କନ୍ୟା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। କନ୍ୟା ରତ୍ନ କର ଯତ୍ନ। କନ୍ୟା ରତ୍ନଟିଏ ଆଗକୁ ବଢ଼ିଲେ ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ ଆଉ ସମାଜର ବି ବିକାଶ ହେବ। ଆଉ କନ୍ୟା ରତ୍ନଟିଏ ବଞ୍ଚି ରହିଲେ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଦେଶ, ରାଜ୍ୟ ଆଉ ସମାଜ ଆଗେଇ ଯିବ। ଗର୍ଭସ୍ଥ ଶିଶୁର ଲିଙ୍ଗ ଚୟନ କରୁଥିବା ସଂସ୍ଥା ଗୁଡ଼ିକୁ ଆମେ ସମସ୍ତେ ବିରୋଧ କରିବା ଦରକାର ଅଛି। ଝିଅମାନଙ୍କ ପ୍ରତି ଯୌନ ଶୋଷଣ, ଯୌନ ନିର୍ଯାତନା ଭଳି ଘଟଣା ଗୁଡ଼ିକରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରିବା। ଭ୍ରୂଣ ହତ୍ୟା ପରି ଜଘନ୍ୟ ଅପରାଧ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଆମ ଅଞ୍ଚଳର ସମସ୍ତ ଝିଅମାନେ ଯେମିତି ସମ୍ପୂର୍ଣ୍ଣ ଶିକ୍ଷା ପ୍ରାପ୍ତ କରନ୍ତି, ସେ ଦିଗରେ ଆମେମାନେ କାମ କରିବା। କମ୍ ବୟସରୁ ପାଠ ପଢ଼ ଛାଡ଼ିଥିବା ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସମାଜର ସାମିଲ କରିବା ଆଉ ବାଲ୍ୟ ବିବାହ ପରି କୁପ୍ରଥାକୁ ବିରୋଧ କରିବା। ଝିଅକୁ ପଢ଼ାନ୍ତୁ, ଝିଅକୁ ବଞ୍ଚାନ୍ତୁ ଆଉ ଝିଅଙ୍କୁ ଏ ସମାଜକୁ ଆଗେଇ ନେବାରେ ସହାୟକ ହୁଅନ୍ତୁ। ଧନ୍ୟବାଦ।